ହେଉଛି ବାଲେଶ୍ୱର ସହରର ଦାମୋଦରପୁରର ବାବା ଶ୍ୟାମସୁନ୍ଦରଜୀଉ ମନ୍ଦିର। ମନ୍ଦିର ଆଗରେ ଥିବା ପୋଖରୀରେ ତିଆରି ଚାଲିଛି ବାଉଁଶ କାଠପଟା ଓ ବାଟାମ ମାଧ୍ୟମରେ ପଶ୍ଚିମବଙ୍ଗର ହାଉଡ଼ାରେ ଥିବା ହାଉଡ଼ା ବ୍ରିଜ। ପ୍ରତିବର୍ଷ ଚନ୍ଦନ ଯାତ୍ରା ହେଉ କି ଦୁର୍ଗା ପୂଜା ହେଉ, କିଛି ନା କିଛି ନୂଆ କରି ଦେଖାଇବା ଆଗ୍ରହ ରଖିଥାନ୍ତି ଶ୍ୟାମସୁନ୍ଦରପୁର ଯୁବକ ସଂଘ। ସେଥିଲାଗି ଏଥର ହାଉଡ଼ା ବ୍ରିଜ୍ର ଅବିକଳ ନକଲ ପୋଲ ଚାଲିଛି ତିଆରି। 40ରୁ ଅଧିକ ଶ୍ରମିକ ଏହାର ନିର୍ମାଣ ପାଇଁ ଲାଗିପଡ଼ିଛନ୍ତି କାମରେ। ଖରାତରାକୁ ଖାତିର ନ କରି ଚାଲିଛି କାମ। ଲକ୍ଷ୍ୟ ରହିଛି ଚନ୍ଦନ ଯାତ୍ରା ପୂର୍ବରୁ ବ୍ରିଜ୍ର କାମ ସରିବ। ଏ ବର୍ଷ ଚନ୍ଦନ ଯାତ୍ରାର ଦାମୋଦରପୁର ସାର୍ବଜନୀନ ଚନ୍ଦନ ସମିତି ତା'ର 50 ବର୍ଷ ପାଳନ କରୁଛୁ ସୁବର୍ଣ୍ଣ ଜୟନ୍ତୀ। ତା ପାଇଁ ଆମେ ସବୁଠୁ ଆକର୍ଷଣୀୟ ରଖିଛୁ ହାଉଡ଼ା ବ୍ରିଜ୍ର ଅବିକଳ, ଯେଉଁଟାକି ଆମେ ଯାଇଥିଲୁ ଦିନେ ଚନ୍ଦନର ପୂଜା ଦେବା ପାଇଁ ମାଆ ତାରିଣୀଙ୍କ ପାଖକୁ। ରାତି ଅଧାରେ 5ଟା ଖଣ୍ଡ ବେଳେ ଆମକୁ, ଯେମିତି ମାଆ ତାରିଣୀ ଆମକୁ କହିଲେ ଯେ ଏ ଜାଗାରେ ଗୋଟେ ହାଉଡ଼ା ବ୍ରିଜ୍ ହଉ, ତ ରାତିରେ ଶୋଇତେ ଶୋଇତେ ଆମକୁ ସ୍ୱପ୍ନ ହେଲା ଯେମିତି ସେମିତି ଟାଇପ୍ରେ ହେଲା ଯେ ଆମେ ଗୋଟେ ହାଉଡ଼ା ବ୍ରିଜ୍ କରିବା, ନୂଆ ଟାଇପ୍ରେ କିଛି କରିକି ଦେଖାଇବା ଯେ ଓଡ଼ିଶାର ଆଜି ପର୍ଯ୍ୟନ୍ତ ହାଉଡ଼ା ବ୍ରିଜ୍ ହେଇନି, ଫାର୍ଷ୍ଟ ଟାଇମ୍ ଏ ହାଉଡ଼ା ବ୍ରିଜ୍ ଆମେ କରୁଛୁ। ହାଉଡ଼ା ବ୍ରିଜ୍ ତ କରୁନା, ହାଉଡ଼ା ବ୍ରିଜ୍ର ନକଲ ଅବିକଳଟା କରୁଛୁ। ତେବେ ଆମେ 30-50 ଜଣ ମିନିମମ୍ ଆସି ଆମେ କାମ କରିବା ଚେଷ୍ଟା କରୁଛୁ, ଯେ ଆଉ 10 ଦିନ ଭିତରେ ଆମେ କାମ ଫିନିଶ୍ ଦେବା ପାଇଁ ଚେଷ୍ଟା କରୁଛୁ, କରିବି ଦେବା ଏଇଟା ନିଶ୍ଚିନ୍ତ। ଏୟାରପୋର୍ଟର ଆମେ ଏଇ ଜାଗାରେ ପୁରା ବାବୁଲି ଟୁ କରିକି ବି ଯାଇଛି, ଆମେ କାମ କରିଛି, କାମ ବି 1 ନମ୍ବର ବି ହେଇଛି ବାଲେଶ୍ୱର ମୋତେ। ଏଇଟା ବି ନିହାତି ଚେଷ୍ଟା କରିବା ଯେ ବାଲେଶ୍ୱର ଜାଲ ମୋତେ ଯଦି ଭଲ ହଏ। ଚନ୍ଦନ ଯାତ୍ରା ପାଇଁ ବାଲେଶ୍ୱରର ରହିଛି ସ୍ୱତନ୍ତ୍ରତା। ଚନ୍ଦନର 7 ଦିନ ସାରା ସହର ହୋଇଉଠେ ଚଳଚଞ୍ଚଳ। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସହରର ପୋଖରୀମାନଙ୍କରେ ନାବ ଖେଳ ଅତି ମନୋରମ ହୋଇଥାଏ। ଏହାକୁ ଦେଖିବାକୁ ପଡ଼ୋଶୀ ପଶ୍ଚିମବଙ୍ଗ ଓ ଆଖପାଖ ଜିଲ୍ଲାରୁ ଲୋକଙ୍କ ସୁଅ ଛୁଟେ। ଆଉ ଚନ୍ଦନ ଯାତ୍ରାରେ ଲୋକଙ୍କୁ ଆକର୍ଷଣୀୟ କରିବାକୁ ଚନ୍ଦନ କମିଟିମାନେ ଲାଗିପଡ଼ନ୍ତି ପ୍ରତିଯୋଗିତାରେ। ଏଥର ଶ୍ୟାମସୁନ୍ଦରପୁର ଯୁବକ ଚନ୍ଦନ ସଂଘ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିବାରୁ ହାଉଡ଼ା ବ୍ରିଜ୍ ସାଙ୍ଗକୁ ବନ୍ଦେ ମାତରାମ ଟ୍ରେନ୍ ଓ ବିଭିନ୍ନ ରଙ୍ଗର ଆଲୋକ ସାଜସଜା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ରାଧାକୃଷ୍ଣଙ୍କର ଯେଉଁ ବିମାନର ଗାଁରେ ମାନେ ପରିକ୍ରମା କରିବେ, 7 ଦିନ ଧରିକି ଦହି ପଖାଳର ବ୍ୟବସ୍ଥା ରହିଛି, ଯେଉଁ ଦେଖୁଛନ୍ତି ହାଉଡ଼ା ବ୍ରିଜ୍ ଦେଖୁଛନ୍ତି, ଆର 3ଟି ଲାଇଟ୍ର ସାଜସଜା ରହିଛି, ଯେଉଁଟାକି ସେ ଡିଫରେଣ୍ଟ ଟାଇପ୍ର ସେ କଲର୍ ଚେଞ୍ଜ କରାଇବ। ବାକି ଆପଣଙ୍କର ଯେଉଁ ଲାଇଟ୍ର ବ୍ୟବସ୍ଥା ରହିଛି ପୁରା ଦାମୋଦରପୁର ଆଲୋକିତ ଭାବରେ ସଜାସଜି ରହିବ। ବାକି ଆପଣଙ୍କର ଆହୁରି ବହୁତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, 7 ଦିନ ଧରିକି ରହିବ ଆମର। ସମସ୍ତଙ୍କୁ ମୁଁ ଆମନ୍ତ୍ରଣ ଓ ନିମନ୍ତ୍ରଣ କରୁଛି, ସମସ୍ତେ ଆସନ୍ତୁ ଏବଂ ଏ ହାଉଡ଼ା ପୋଲ, ଅବିକଳ ହାଉଡ଼ା ପୋଲକୁ ଉପଭୋଗ କରନ୍ତୁ। କେବଳ ହାଉଡ଼ା ପୋଲ ନୁହେଁ, ତତ୍ସଙ୍ଗେ ସଙ୍ଗେ ଆମେମାନେ ବନ୍ଦେ ଭାରତ ଟ୍ରେନ୍ର ଗୋଟେ ଆୟୋଜନ କରିଛୁ, ଯାହାକି ପୋଖରୀ ଚାରିପଟେ ତାହା ବୁଲିବ, ସେଟା ମଧ୍ୟ ଲୋକଙ୍କୁ ଦୃଷ୍ଟି ଆକର୍ଷଣ କରିବ। ତତ୍ସଙ୍ଗେ ସଙ୍ଗେ ଯେଉଁ ନାବରେ ଠାକୁର ବୁଲିବେ 5 ଦିନ ପାଇଁ, ସେ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ସେଟା ଅବିକଳ ନନ୍ଦିଘୋଷ ରଥର ଭଳି ତିଆରି କରାଯିବ ଏବଂ ସୁନ୍ଦର ସୁନ୍ଦର ଆଧୁନିକ ତୋରଣମାନ ତିଆରି କରାଯିବ, ଯାହା ଲୋକଙ୍କୁ ଉପଭୋଗ ଭଳି ଯୋଗ୍ୟ ହେବ। ବାଲେଶ୍ୱର ସହରରେ ଥିବା ଚନ୍ଦନ କମିଟି ପକ୍ଷରୁ ଚନ୍ଦନ ଯାତ୍ରାର ଆୟୋଜନ ଜୋରଦାର ଚାଲିଥିବା ବେଳେ ଶ୍ୟାମସୁନ୍ଦରପୁର ଯୁବକ ସଂଘର ହାଉଡ଼ା ବ୍ରିଜ୍ ଭକ୍ତଙ୍କୁ ନିଶ୍ଚୟ ଆକର୍ଷିତ କରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।